ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ଅଷ୍ଟମ ବେତନରେ ବଢ଼ିବ ସେନାଙ୍କ ଦରମା। ଖୁସି ଖବର ଦେଲେ ସରକାର। ଜାଣନ୍ତୁ ସେନାଙ୍କ ଦରମା କେତେ ବଢ଼ିବ, କାହାର ବଢ଼ିବ ଅଷ୍ଟମ ବେତନ ଟଙ୍କା, କେତେ ବଢ଼ିବ ଦରମା, କେଉଁମାନେ ପାଇବେ ଏହାର ଲାଭ, ଜାଣି ରଖନ୍ତୁ। ରିପୋର୍ଟ କରାଯାଇଛି ଯେ କମିଶନ ପ୍ରାୟ 18 ମାସ ମଧ୍ୟରେ ତାଙ୍କର ବ୍ୟାପକ ରିପୋର୍ଟ ଦାଖଲ କରିବେ ବୋଲି ଆଶା କରାଯାଉଛି। ଏହା ଉଲ୍ଲେଖନୀୟ ଯେ ପୂର୍ବ କମିଶନ ସପ୍ତମ ବେତନ 10 ବର୍ଷର ଚକ୍ର ସମାପ୍ତ ହେବା ପରେ ସାଧାରଣତଃ ଏକ ନୂତନ ଦରମା କମିଶନ ଗଠନ ଏବଂ କାର୍ଯ୍ୟକାରୀ କରାଯାଏ। ଏହି ପ୍ରତିଷ୍ଠିତ ପ୍ରଥାକୁ ପାଳନ କରି ଅଷ୍ଟମ ବେତନ କମିଶନର ଗଠନ କରାଯାଇଛି ଏବଂ ବର୍ତ୍ତମାନ ଦରମା ଗଠନ, ଭତ୍ତା ଏବଂ ପେନ୍ସନ୍ ସହିତ ଜଡ଼ିତ ବିଭିନ୍ନ ଦିଗ ଉପରେ ବିଚାର ବିମର୍ଶ କରାଯାଉଛି। ଅଷ୍ଟମ ବେତନର ଲାଭ ପାଇପାରିବେ କି ସେନାର କର୍ମଚାରୀମାନେ? ଅଷ୍ଟମ ବେତନ କମିଶନ ଭାରତର ତିନି ସଶସ୍ତ୍ର ବାହିନୀର ଦରମାକୁ ପ୍ରଭାବିତ କରିବ। କାର୍ଯ୍ୟକାରୀ ହେବା ପରେ ସୈନିକମାନଙ୍କ ସର୍ବନିମ୍ନ ମୌଳିକ ଦରମା 25ରୁ 35% ବୃଦ୍ଧି ପାଇବାର ଆଶା କରାଯାଉଛି। ସଠିକ୍ ଦରମା ବୃଦ୍ଧି ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରିବ। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଏହାକୁ 2.57ରୁ 2.86କୁ ବୃଦ୍ଧି କରିପାରନ୍ତି, ଯାହା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ ପ୍ରାୟ 51,480 ଟଙ୍କାକୁ ବୃଦ୍ଧି କରିପାରିବେ। 50 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ 6.5 ଲକ୍ଷ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହି କମିଶନ ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀ ଏବଂ ପ୍ରତିରକ୍ଷା ବାହିନୀ ପାଇଁ ଦରମା ଗଠନ ସମୀକ୍ଷା କରୁଛି। ସେନା, ନୌସେନା ଏବଂ ବାୟୁସେନାର ସମସ୍ତ ପଦାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ। ଏହି ସମ୍ଭାବ୍ୟ ଦରମା ବୃଦ୍ଧି ସ୍ଥଳସେନା, ନୌସେନା ଏବଂ ବାୟୁସେନାର ସମସ୍ତ ପଦାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ଆଶା କରାଯାଉଛି। ବିଶେଷ କରି ଯବାନ ସ୍ତରରେ କର୍ମଚାରୀମାନେ ଏହି ସଂଶୋଧନରୁ ସର୍ବାଧିକ ଲାଭ ପାଇପାରିବେ ବୋଲି ଆଶା କରାଯାଉଛି। ମୁଦ୍ରାସ୍ଫୀତି ଏବଂ ସାମରିକ ସେବାରେ ବର୍ଦ୍ଧିତ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ଏହି ବେତନ ଆୟୋଗ କର୍ମଚାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଭାବରେ ବିବେଚନା କରାଯାଉଛି। ସଂଶୋଧିତ ଦରମା ସହିତ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ପାଇବାର ଆଶା କରାଯାଉଛି, ଯାହା ପୂର୍ବତନ ସୈନିକମାନଙ୍କୁ ଅଧିକ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ଏବଂ ସେମାନଙ୍କର ଅବସର ପରବର୍ତ୍ତୀ ଆୟ ବୃଦ୍ଧି କରିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।